1, 2, 3 ଲଘୁଚାପ ଲଗାଣ ବର୍ଷାକୁ ନେଇକି ଏବେ ମହାନଦୀରେ ଗୋଟେ ପଟେ ପାଣି ଫୁଲିଲା ବେଳେ ତାର ଶାଖା ନଦୀରେ ଏବେ ରଣରେ ପାଣି ଆସିବା ଦ୍ୱାରା କଟକ ଜିଲ୍ଲା ବାଙ୍କି ବିଲିପଡ଼ା ଏବଂ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଯେଉଁ ଠିଆ ହେଇଛୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ବିଲିପଡ଼ା ଠାରୁ ତାଳବସ୍ତ ଯେଉଁ ରାସ୍ତା ସଂଯୋଗ କରିଛି, ବିଲିପଡ଼ାରୁ ତାଳବସ୍ତ ସେହି ରାସ୍ତା ଯେଉଁଠାରେ କି କାଲିଠାରୁ ମହାନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ଏଠି ଚାରିପଟୁ ଉଚ୍ଚର ପାଣି ବର୍ତ୍ତମାନ ଯିବା ଆସିବା କରୁଛି, ଯେଉଁଥିପାଇଁ ସାଧାରଣ ଜନଯାତାୟତ କରିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏଠି ସାଧାରଣ ଲୋକମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ତ ଗୋଟେ ପଟେ ଯଦି ରାସ୍ତା ସମ୍ପୂର୍ଣ୍ଣ ଚାରିପଟୁ ପାଣି ଉଚ୍ଚରେ ଯାଉଛି, ରାସ୍ତାଘାଟ ବନ୍ଦ ଅଛି, ଅନ୍ୟପଟେ ଆମେ ଯଦି କହିବା ତାହେଲେ ଏଠାକାର ଯେଉଁ ଚାଷୀ ବନ୍ଧୁ ଭାଇମାନେ ଅଛନ୍ତି ବା ଚାଷୀ ଅଞ୍ଚଳର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ବିଲରେ ଏବେ ସମ୍ପୂର୍ଣ୍ଣ ଏଇ ବନ୍ୟା ପାଣି ପଶିବା ଦ୍ୱାରା ଫସଲ ନଷ୍ଟ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତ ଏ ନେଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ଅଞ୍ଚଳର କିଛି ଚାଷୀ ଭାଇ। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ କେତେ ଜମିରେ ପାଣି ପଶି ଏବଂ କ'ଣ କ'ଣ ଲଗାଇଥିଲେ ଚାଷ ଜମି ଏବଂ କେତେ ନଷ୍ଟ ହୋଇଛି। ଆଜ୍ଞା, ଆପଣ ପରିଚୟ ଦେବେ? ଆଜ୍ଞା, ମୁଁ ସେ କେଳୁଚରଣ ବେହେରା, ଗ୍ରାମ ବିଲିପଡ଼ା ପଞ୍ଚାୟତ। ତ ଏ ବନ୍ୟା ପାଣି ଯେଉଁ ବର୍ତ୍ତମାନ ଆପଣଙ୍କ ରୋଡ଼ରେ ଯାତାୟତ କରୁଛି, ବାଟ ବନ୍ଦ ଅଛି, ତ କେମିତି କ'ଣ ଦେଖୁଛନ୍ତି ତାକୁ? ରାସ୍ତା ତ ସହଜରେ ଏକରେ ବନ୍ଦ ହୋଇଛି, ଏ ତା ରାସ୍ତା ଆମର ବାଙ୍କି ତାଳବସ୍ତକୁ ସଂଯୋଗ କରୁଛି ଏବଂ ବାଙ୍କି ଶିମିଳିପୁର ଯେଉଁ ଶିମିଳିପୁର ତାଳବସ୍ତକୁ ସଂଯୋଗ କରୁଛି। ଖୋର୍ଦ୍ଧା ଯିବା ଆସିବା ଏଇ ବାଟେ ହେଉଛି, ଶହ ଶହ ଗାଡ଼ି ଦିନେ ରାତି ପାରି ଯିବା ଆସିବାକୁ ଚାଲିଛି, କିନ୍ତୁ ସେ କାଲିଠୁ ତ ରାସ୍ତା ପୁରା ବନ୍ଦ ହୋଇଗଲାଣି, ଗାଡ଼ି ମଟର ଯିବା ଆସିବା କେହି କରୁନାହାନ୍ତି। ଏବଂ ତା ସାଙ୍ଗରେ ଆମର ଏଇ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ଇଏ ଯେଉଁ ଜଳମଗ୍ନ ହୋଇକି ପଡ଼ିଛି, ଆମେ କେବଳ ଚାଷ ଉପରେ, ଆମ ବିଲିପଡ଼ା ପଞ୍ଚାୟତ ଚାଷ ଉପରେ କେବଳ ନିର୍ଭର କରୁଛି, ଆମେ ଚାଷ ଉପରେ କେବଳ ନିର୍ଭର କରୁଛୁ, ଆମର ଅନ୍ୟ ରୋଜଗାର କିଛି ନାହିଁ। କରୋନା ମାଡ଼ରେ ପିଲାମାନେ ଯେଉଁ ବାହାରେ ଥିଲେ ସିଏ ଆସିକି ଘରେ ରହିଲେ, 6 ମାସ ହେଲା ଆସିକି ଘରେ ରହିଲେଣି। ମୁଁ ଆଜ୍ଞା 40,000 ଲୋନ୍ କରିକି ସାର ଧାନ ଫସଲ କରିଥିଲି, 5 ଏକର ଜମି, ସବୁ ଧାନ ପଳେଇଯିବ, ଆଉ ଇଏ ଧାନ ରହିବନି। ଆଜ୍ଞା, ମୋ ପିଲା ଛୁଆ କେମିତି ଚଳିବେ, ଆମେ କେମିତି ବଞ୍ଚିବୁ? ସରକାର ଏହା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଆଜ୍ଞା ମରିଯିବୁ ସମସ୍ତ ପରିବାର। ଯଦି ଆମେ କହିବା ଆଜ୍ଞା, ପାଣି ବର୍ତ୍ତମାନ ସିଧାସଳଖ ଆପଣଙ୍କ ବିଲରେ ମାଡ଼ିଯାଇଛି, 100 ଏକରର ବିଲ ବର୍ତ୍ତମାନ ନଷ୍ଟ ହେବାକୁ ବସି, ତ ଏ ନେଇ କୌଣସି ବିଭାଗୀୟ ଅଫିସର ଆପଣଙ୍କ ପାଖକୁ ଏରିଆକୁ ଆସିଥିଲେ? ନାହିଁ ଆଜ୍ଞା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ବାକି ଆମ ପାଖକୁ ଏଇ ପ୍ରତିବର୍ଷ ଆଜ୍ଞା ଏମିତିଆ ସମସ୍ୟା ହେଉଛି, ସବୁ ଜିନିଷ କାଗଜପତ୍ରରେ ହେଉଛି କିନ୍ତୁ ପରୋକ୍ଷରେ କିଛି ନାହିଁ। ଆଜ୍ଞା, ପରୋକ୍ଷରେ ହେଉଛି, ପ୍ରତ୍ୟକ୍ଷରେ କିଛି ନାହିଁ। ଆଜ୍ଞା, ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଦାବି ଆମର କେବଳ ଆମେ ଯେଉଁ ସୋସାଇଟି ଲୋନ୍ କରୁଛୁ ସେତିକି କେବଳ ଆମକୁ ଛାଡ଼ କରିଦେଲେ ଆମେ ଯାହା ହୁଏ ସେ କରଜରୁ ଟିକେ ମୁକ୍ତ ପାଇଯିବୁ, ଆଉ ଏଠି ସେଠୁ ଯେଉଁଠି ମୂଲ ଲାଗିକି ହେଲେ ପରିବାର ପ୍ରତିପୋଷଣ କରିବୁ, ଆଉ କ'ଣ କରିବୁ? ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ସିଧାସଳଖ ଚାଷୀ ଭାଇଙ୍କ ସହିତ, ଯେ ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କୃଷି ବିଭାଗର ବିଭାଗୀୟ ଅଫିସର ନ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଦାବି କି ଦେଖାଇବା ପାଇଁ ବା ଜାଣିବା ପାଇଁ ବା ଆକଳନ କରିବା ପାଇଁ ଏପର୍ଯ୍ୟନ୍ତ କେହି ବିଭାଗୀୟ ଅଫିସର ପହଞ୍ଚି ନାହାନ୍ତି। ତ ଆମ ସହିତ ସିଧାସଳଖ ଆଉ କିଛି ଚାଷୀ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଦ୍ଧସୁନ୍ଦରୀକୁ ସ୍ୱାଗତ, କ'ଣ କହିବେ ଆଜ୍ଞା ଏ ନଦୀ ବଢ଼ିକି ନେଇ? ନଦୀ ବଢ଼ି ଆଜ୍ଞା, ତ ମାନେ ବିଲିପଡ଼ା ପଞ୍ଚାୟତ ସବୁ ବର୍ଷ ନଦୀ ବଢ଼ି ଏମିତି ହୁଏ, ଏ ବର୍ଷ ବି ହେଇଛି, କିନ୍ତୁ ଏ ବର୍ଷ ଯେଉଁ ନଦୀ ବଢ଼ି ହେଇଛି, ନଦୀ ବଢ଼ିରେ ବିପୁଳ ପାଣି ଆସିକି ଟୋଟାଲ୍ ଆମ ବିଲିପଡ଼ା ପଞ୍ଚାୟତର 80% ମାନେ ବିଲ ବର୍ତ୍ତମାନ ପାଣି ଘେରରେ ଅଛି। 2-3 ଦିନ ହେଲା ରାସ୍ତାଘାଟ ସବୁ ପାଣି ଜମିଛି, ତାଳବସ୍ତା ବିଲିପଡ଼ା, ବିଲିପଡ଼ା ଶିମିଳିପୁର ରାସ୍ତାଘାଟ ବନ୍ଦ ଅଛି, ଆଉ ଯେତିକି ଆମେ ଚାଷ କରୁଥିଲୁ ଆମ ଏରିଆ ଭିତରେ ସବୁ ଚାଷ ଜମିରେ ପାଣି ଏତେ ଭରି ହେଇଛି, ମୋତେ ଲାଗୁଛି ଆଉ ଗୋଟେ ଦିନ ଭିତରେ ଯଦି ପାଣି ନ ଫେରେ ତାହେଲେ ଆମେ ଯେଉଁ ଧାର ଉଧାର କରଜ କରିକି କି ବିଭିନ୍ନ ପ୍ରକାର ମାଧ୍ୟମରେ ସୋସାଇଟିରୁ ହୁଅନ୍ତୁ କି ଫଣ୍ଡସ ମାଧ୍ୟମରେ ହୁଅନ୍ତୁ ଏ ସ୍ୱୟଂସହାୟକ ଗୋଷ୍ଠୀରୁ ଆଣିକି କାମ କରିଛନ୍ତି, ସବୁ ଚାଷ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଯଦି ସରକାର ତାଙ୍କ ମାନେ ଅଧିକାରୀ ଯେଉଁମାନେ ଅଛନ୍ତି, କୃଷି ଅଧିକାରୀ ହୁଅନ୍ତୁ, ଆପଣଙ୍କର ବ୍ଲକ୍ ହୁଅନ୍ତୁ, ଆପଣଙ୍କର ସବ୍ କଲେକ୍ଟର ହୁଅନ୍ତୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି ସେମାନେ ଆସିକି ପ୍ରତ୍ୟକ୍ଷ ଏଠି ଅନୁଧ୍ୟାନ କରିବେ, ଆକ୍ଚୁଆଲି ଚାଷୀଙ୍କ ସମସ୍ୟା କ'ଣ, ପାଣିଘେରରେ ମାନେ କେତେ ଦିନ ରହିଲେଣି, ରିଲିଫ୍ ସାଙ୍ଗରେ ଟୋଟାଲ୍ ଆମର ଯେଉଁ କଲ୍ଟିଭେସନ୍ ଏରିଆ ଯେଉଁଟା ବୁଡ଼ିକି ଅଛି ଆପଣଙ୍କ ମାଧ୍ୟମରେ ଜଣାଉଛି, ସେ ଆସିକି ଏଠି ପହଞ୍ଚିଲା ପରେ ଯଦି ସାହାଯ୍ୟ ସହଯୋଗ ଆମକୁ ହାତ ନ ବଢ଼େଇବେ ତାହେଲେ ଲୋକ ସେମାନେ ଭାସିଯିବେ। କରୋନା ମାଡ଼ ଯେଉଁଭଳିଆ ହେଇଛି, ବର୍ତ୍ତମାନ ଲୋକ ଆସିକି ଅଛନ୍ତି ଗାଁରେ, ସମସ୍ତେ ଚାଷବାସ କରିକି ନିର୍ଭର କରୁଛନ୍ତି, ତେଣୁ ଯେତିକି ଏରିଆ ବର୍ତ୍ତମାନ ବୁଡ଼ିକି ରହିଲାଣି ପ୍ରାୟ ସମସ୍ତେ ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆମ ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ କହିବେ ଏ ବିଷୟରେ। ତ ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇ ଦାବି ରଖୁଛି ଯେ ଯେଉଁମାନେ ସବୁ ଆମର ଚାଷ କରିଛନ୍ତି, ସବୁ ମାନେ ଧାର ଉଧାର କରଜ କରିକି ସୋସାଇଟିରୁ ବିଭିନ୍ନ ପ୍ରକାର ଲୋନ୍ ଆଣିକି ଏ ତ ସବୁ ବର୍ତ୍ତମାନ ଆମର ନଷ୍ଟ ହେବାକୁ ବସିଲାଣି, ତେଣୁ ଲୋକମାନେ କେମିତି ଆଗକୁ ଶୁଝିବେ କ'ଣ କରିବେ ସେମାନେ ସବୁ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଜଣାଉଛୁ ଯେ
ତାପାଇଁ ଆମର ଆର ବର୍ଷ ଏମିତି ଫ୍ଲଡ୍ ହେଇକି ନଷ୍ଟ ହୋଇଥିଲା, ଯାହା ହେଉ ସରକାର ଆମ କଥା ଶୁଣିଥିଲେ, କିଛି ପରସେଣ୍ଟ ଆମକୁ ସୋସାଇଟି ତରଫରୁ ଛାଡ଼ କରିଥିଲେ। ତେଣୁ ଯଦି ଏ ବର୍ଷ ତାକୁ ତାଙ୍କ ଧ୍ୟାନ ଆକର୍ଷଣ କରୁଛୁ, ସିଏ ଆସିକି ପହଞ୍ଚିକି ଦେଖିବେ ନାହିଁ ଆମ ଦୁଃଖ ବୁଝିବେ, ତାହେଲେ କ'ଣ ଚାଷୀ ଲୋକ ଉପକୃତ ହେବେ, ନହେଲେ ନାହିଁ ଚାଷୀ ଲୋକ ତ ସବୁ ମରିଯିବେ। ଭାବରେ ଶୁଣୁଥିଲେ ସିଧାସଳଖ ଆପଣ ଏ ଅଞ୍ଚଳର ଚାଷୀ ଯିଏକି ଏଠି ଧାନ ଚାଷଠୁ ଆରମ୍ଭ କରିକି ପରିବା ଚାଷ ଆରମ୍ଭ କରିଥିଲେ, ଯାହାକୁ ଉପାର୍ଜନ ହୋଇଥିଲେ, ନିଜ ପରିବାର ପୋଷଣ କରିଥାନ୍ତେ, ତାହା ଏବେ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି ବା ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଫିସର ଉକ୍ତ ଜାଗାକୁ ନ ଆସିଥିଲେ ମଧ୍ୟ, ବନ୍ୟା ଅଞ୍ଚଳ ପରିଦର୍ଶନ କରିନଥିଲେ ମଧ୍ୟ, ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଆଗକୁ ସରକାର କିଛି ନା କିଛି ସାହାଯ୍ୟ କରିବେ ବୋଲି ଯେଉଁ ଦାବି ରଖିଛନ୍ତି, ତାହା ଯଦି ମିଳେ ତାହେଲେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଯାହା ଆମକୁ ଜଣାଉଥିଲେ। ବାଙ୍କିରୁ କ୍ୟାମେରା ପର୍ସନ କୁନୁଙ୍କ ସହିତ କାନୁଚରଣ ବେହେରା, ଦର୍ଗସ୍ ଡଟ୍ ଇନ୍।